ହାଏ ଦର୍ଶକ ବନ୍ଧୁ, ସିନ୍ଦୁର ଖେଳରେ ଆଜି ଦେଖିବାକୁ ପାଇବେ ଆଦ୍ୟା ମେଘା ମ୍ୟାଡମ୍ ପାଖରେ ସବୁ ମନ କଥା କହିଛନ୍ତି। ଚାଲନ୍ତୁ ଆରମ୍ଭ କରିବା ଏହି ଫୁଲ୍ ଏପିସୋଡକୁ। ଯେବେଠୁ ଅନି ଓ ଆନିଆ ଆନ୍ସ ଆଉ ଆଦ୍ୟାର ବିବାହ ଫଟୋ ଦେଖିଛନ୍ତି, ସେମାନେ ସତ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଝିଲମିଲ ଅନି ଓ ଆନିଆଙ୍କୁ ମାମୁଁ ଘରରୁ ଆଣିବା ସମୟରେ ଅନି କୁହେ ପ୍ରକୃତ କଥା କ'ଣ ବୋଲି। ଏ ଦୁଇ ଜଣ ବିଷୟରେ ପ୍ରକୃତ କଥା ଜାଣିବାକୁ ଚାହୁଁଛୁ ବୋଲି ଝିଲମିଲକୁ ପଚାରୁଛନ୍ତି। ଆନିଆ କହୁଛି ଅନିର ବାପା ମୋ ବାପା, ଓ ଅନି କୁହେ ଟିଚର ମ୍ୟାମ୍ କ'ଣ ମୋ ମା ବୋଲି। ଆନିଆ କହୁଛି କାନ୍ଦି କାନ୍ଦି ଅନି ଆଉ ମୁଁ ଭାଇ ଭଉଣୀ ବୋଲି। ଝିଲମିଲକୁ ଭଗବାନଙ୍କ ରାଣ ଦେଲା ପରେ ଝିଲମିଲ ସତ କଥା କହିଦିଅନ୍ତି, ତୁମେ ଦୁଇ ଜଣ ଯାହା ସନ୍ଦେହ କରୁଛ ସେୟା ଠିକ ବୋଲି। ସେ ଦୁଇ ଜଣ ତୁମମାନଙ୍କର ମା ବାପା, ଭାଇ ଓ ଆଦ୍ୟା ଅପା ହଜବେଣ୍ଡ ୱାଇଫ, ଆଉ ତୁମେ ଦୁଇ ଜଣ ଯାକ ତୁମେ ତାଙ୍କର ସନ୍ତାନ। ଅନି ଓ ଆନିଆ ଶୁଣିଲା ପରେ ଆହୁରି କାନ୍ଦି ପକାନ୍ତି। ଆନିଆ କହୁଛି ବାପାଙ୍କ ସହିତ କାହିଁକି ପରିଚୟ କରିନାହାନ୍ତି ସାନେମା ବୋଲି। ଅନି ବି କହୁଛି ମୋତେ ଏତେ ବଡ଼ ମିଛ କାହିଁକି କହିଛନ୍ତି ସାନେମା ବୋଲି। ଝିଲମିଲ କହୁଛି କାନ୍ଦନି ପିଲାମାନେ, ଏବେ ତ ତୁମ ମା ବାପା ମିଳିଗଲେ ନା, ଏବେ ସବୁ ଠିକ ହୋଇଯିବ। ଆନିଆ କହୁଛି ହେଲେ ସାନ ମା ମା ବାପା ଏତେ ପାଖରେ ଥାଇକି ମିଶୁନାହାନ୍ତି କାହିଁକି ବୋଲି। ଝିଲମିଲ କହିଛି ସେ ଦୁଇ ଜଣ ଭିତରେ ଝଗଡ଼ା ହୋଇଥିଲା, ହେଲେ ତୁମେ ଦୁଇ ଜଣ ଏ ବିଷୟରେ କାହାକୁ କହିବନି ବୋଲି ଝିଲମିଲ ଚାଲି ଯାଇଛନ୍ତି। ହେଲେ ଅନି ଓ ଆନିଆ ଆଦ୍ୟା ଆଉ ଆଂଶଙ୍କ କେମିତି ମିଶାଇବେ ସେ ପ୍ଲାନ୍ କରୁଛନ୍ତି। ଆଦ୍ୟା ଭଗବାନ ପାଖରେ ପ୍ରାର୍ଥନା କରି କହିଛନ୍ତି, ମା ଆଜି ତୁମରି ଆଶୀର୍ବାଦରୁ ମୋ ସ୍ୱାମୀଙ୍କୁ ରକ୍ଷା କରିପାରିଲି ବୋଲି। ଆଜି ତୁମେ ହିଁ ମୋ ସିନ୍ଦୁର ରକ୍ଷା କଲ। ଏହି ସମୟରେ ମେଘା ମ୍ୟାଡମ୍ ପଛପଟେ ଶୁଣିଥାନ୍ତି ଆଉ ମନେ ମନେ ଭାବୁଛନ୍ତି, ହେଲେ ଆଦ୍ୟା ଆଂଶକୁ ଏତେ ଭଲ ପାଉଛୁ, ହେଲେ ଆଂଶକୁ ଏତେ କଷ୍ଟ ଦେଲୁ କାହିଁକି? କାହିଁକି ଏତେ ବଡ଼ ଧୋକା ଦେଲୁ? ମୁଁ ବୁଝିପାରୁନି ପ୍ରକୃତ କଥା ସତ କ'ଣ? ମେଘା ମ୍ୟାଡମ୍ ଆଦ୍ୟା ପାଖରେ ଆସି କହିଛନ୍ତି, ମୋ ପୁଅ ପାଇଁ ଯାହା ସବୁ କଲୁ ମୁଁ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କେବେ ବି ଭୁଲି ପାରିବିନି ବୋଲି। ଆଜି ଯଦି ନଥାନ୍ତୁ ତାହେଲେ ମୋ ପୁଅର କ'ଣ ହୋଇଥାନ୍ତା ବୋଲି କାନ୍ଦିଛନ୍ତି ମେଘା ମ୍ୟାଡମ୍। ଆଦ୍ୟା କ୍ଷମା କରନ୍ତୁ ମା, ମୁଁ ଯାହା ସବୁ କଲି ମୋ ପାଇଁ, ମୋ ସିନ୍ଦୁରର ରକ୍ଷା ପାଇଁ ମୁଁ ମୋ ପତ୍ନୀ ଧର୍ମ ତୁଲାଇଛି। ମୁଁ ସବୁବେଳେ ଚାହୁଁଛି ମା ଆନ୍ ସବୁବେଳେ ଭଲରେ ଥାନ୍ତୁ ଓ ସୁରକ୍ଷିତ ରୁହନ୍ତୁ, ଆଉ ଏ ପରିବାର ସୁଖରେ ରୁହନ୍ତୁ ବୋଲି। କିନ୍ତୁ ଦୁଃଖର କଥା ସମସ୍ତେ ସବୁବେଳେ ଭୁଲ ବୁଝୁଛନ୍ତି। ମୁଁ ଜାଣିଛି ମା ଆନ୍ସ ଆଉ ମୋ ଭିତରେ ସମ୍ପର୍କ ଏତେ ଦୂର ହୋଇଯାଇଛି ଯେ ଚାହିଁଲେ ବି ତାଙ୍କ ଜୀବନକୁ ଫେରି ଆସିବା ସମ୍ଭବ ହେବ ନାହିଁ। ମୁଁ ଜାଣିଛି ମା ସତ ଦିନେ ନା ଦିନେ ବି ସମସ୍ତ ପାଖରେ ସାମ୍ନାକୁ ଆସିବ ବୋଲି। ସବୁ ମନ କଥା କହିଛନ୍ତି ଆଦ୍ୟା ମ୍ୟାଡମ୍ ମେଘା ମ୍ୟାଡମ୍ ପାଖରେ। ଏପଟେ ଅନିଆ ଓ ଆନିଆ ଆଦ୍ୟା ସ୍ୟାଣ୍ଡୱିଚ୍ ଆଣିଲା ପରେ ବି ଖାଉନାହାନ୍ତି ତାଙ୍କର ଫେଭରାଇଟ୍। ଆଂଶ ଓ ଆଦ୍ୟାକୁ କହିଛନ୍ତି ତମେ ଦୁଇ ଜଣ ଆମକୁ କିଛି ନା କିଛି ଛୁପାଉଛ ବୋଲି କହୁଛନ୍ତି। ଶେଷରେ ଅନି ଓ ଆନିଆ ଆମକୁ କ'ଣ ପାଇଁ ମାମୁଁ ଘରକୁ ନ ଆଣିଲ ବୋଲି କଥାଟାକୁ ଉଲଟାଇଛନ୍ତି। ଦର୍ଶକ ବନ୍ଧୁ, ଏହି ଏପିସୋଡକୁ ଏଠି ରଖୁଛୁ। ଏମିତି ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।